ତାକୁ ବାହା କରିଦେଲେ। ବାହା କରି ଯେତେବେଳେ ଫେରିବା ବେଳେ ମୋର ଶ୍ୱଶୁର ବୋଇଲେ ଝିଅର ତାଙ୍କର ବାପା ସେ କହିଲେ ଜଇ ତମର ବାପା ଦେଇଥିଲେ 5000 ଟଙ୍କା ସେ ଟଙ୍କା ମୂଳକନ୍ତ ସୁଧ ତମେ ଟଙ୍କା ଦଉଥିଲେ ଶୁଣ ଟଙ୍କା ଦଉଥିଲେ ମୁଁ କହିଲି ତମର ଝିଅକୁ ତ ମତେ ବାହା ଦେଲ ଆଉ ସେ ଟଙ୍କା ମୁଁ କ'ଣ କହିବି ମତେ ଦିଅନି ବୋଲି କହିଲି ଟଙ୍କା ଫେରେଇ ଦେଲି ଅଜାନତି ରହସ୍ୟ ବୋଲି ଗୋଟିଏ ବହି ମିଳିଛି ସେ ବହିର ମୂଲ୍ୟ ଅଛି 15 ଟଙ୍କା
ସେଠି ଅଜା ଯଦି ପ୍ରଶ୍ନ ପଚାରିଲେ ନାତି କହିଛି, ଆଉ ନାତି ପ୍ରଶ୍ନ ପଚାରିଲେ ଅଜା କହିଛି। ଅଜା ନାତି ରହସ୍ୟ।